ଆରେ ଦୀର୍ଘ 22 ବର୍ଷ ହେଲାଣି ବା ଆମମାନଙ୍କୁ ଲୋକ ଦେଖି ଆସୁଛନ୍ତି, ଲୋକ ଆମ ସହିତ ଅଛନ୍ତି, ହଁ ଆଉ କ'ଣଟା ବେଶୀ ଦେଖିବେ? ଆମରି ହାତ ସହିତ ହାତ ମିଶେଇଛନ୍ତି, ଆମରି ଶଙ୍ଖ ଫୁଙ୍କି ଚାଲିଛନ୍ତି, ଜାଣିଗଲେ କ'ଣ ଅଧିକ ଜାଣିଗଲେ? ଜାଣିଲେ ଯେ ମଣିଷ ମରା ଗୋବିନ୍ଦ ମମିତା କୁମାରୀ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କ୍ୟାପ୍ଟେନଙ୍କ ସାଙ୍ଗରେ ଥିଲା, ମାନେ ତାଙ୍କରି ସାଙ୍ଗରେ ବୁଲୁଥିଲା, ଖାଉଥିଲା, ପିଉଥିଲା, ରହୁଥିଲା ପୁରା ତ ଆଉ। ଆଉ ତୁ ତ 1 ନମ୍ବର ଟଙ୍କା ଜାଣିଥିବୁ। ଆରେ ଏଇଟା ସବୁ ହେଉଛି ବିରୋଧୀ ଦଳଙ୍କର ମନଗଢ଼ା କାହାଣୀ ହେଲା। ତାଙ୍କର ତ ଯାହା ପାଇଲେ କିଛି ନାହିଁ, ଆମ ଆଡ଼କୁ ଆଙ୍ଗୁଠି ଉଠଉଛନ୍ତି। ଆଚ୍ଛା, ଯଦି ମୁଁ ମନଗଢ଼ା କାହାଣୀ କହୁଛି ତାହେଲେ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଗ୍ରସ୍ତର ସୂଚୀ ଦିଆଗଲାନି କାହିଁ? ତୁ କିଏ ଏବେ ବେ ତୁ କିଏ ତତେ ଦିଆହବ? ଘରେ ସ୍ତ୍ରୀ ଥାଇକି ଦିଦିଟା ଛୁଆ ଥାଇକି ପର ନାରୀ ଉପରେ କରୁଛୁ, ତତେ ଦିଆହବ? ତ ମୁହଁକୁ ନାଜ ନାହିଁ ବେ। ହେ ଅନେଇଲୁ, ଏଇ କିଶମପୁର କହୁଥିଲି ପୋଲିସ। ଏ ପୋଲିସ କୋଉ କଥାକୁ ନେଇ କୁଆଡ଼େ ପୁରଉଛୁ ନ? ହଉ ରେ ରହ, ପୁଅ କହିଲାରୁ ତ ମରିଯାଉଛି। ଇଏ କହିଲେ ଆକୁ ଦିଆହବ, ସବୁର ହିସାବ ତମକୁ ଦିଆହବ। କ'ଣ ପାଇଁ ଦିଆହବ? ନହେଲେ କ'ଣ ପାଇଁ ଦିଆହବ? ତୁ ନଦେଲେ ନାହିଁ, ଦେବୁନି ତ? ନା। ହେଲେ ରାୟପୁର ଏୟାରପୋର୍ଟର CCTV ଫୁଟେଜ ସିଏ ଆମକୁ ସବୁ ବିବରଣୀ ଦେଇଛି 15 ତାରିଖର। ଏଇଟା ଆଉ ମନେ ନଥିଲା। ପୋଲିସ ଡାକ। ଆଚ୍ଛା, ତୁ କ'ଣଟା ଶୁଣିବାକୁ ଚାହୁଁଛୁ, କ'ଣଟା ଜାଣିବା ପାଇଁ ଚାହୁଁଛୁ ମୋତେ କହିଲୁ? ବେ ମୁଁ ରାସନିଆ। ଶୁଣ ବାବୁଲା, ତୁ ସେ କଥା ଗୁରା ଜମା ମତେ କହିବୁନି, ଆଉ ମୁଁ ଏହା ତୋ ପୋଲ ଖୋଲିକି ଦେଖିବୁ। ଦେଖିବୁ ବେ କ'ଣ ଖୋଲିବୁ? କହୁନି, କ'ଣ ଖୋଲିବୁ କହୁନ, କ'ଣ ଖୋଲିବୁ? ସେଇ ଯୋଉ ଆମ୍ବତଟା କଥା ମନେ ନାହିଁ? ଝିଅର ବାପା ଆଇଲା ପିଟିବ କାହାକୁ କହୁନୁ? ମତେ ମୁଁ ତ ଗଛ ଉପରେ ମୁଁ ଧରି ପଳେଇଲି ଯୋଉ ତତେ ଟେକିଆ ଲାଗି 6 ଜଣ ଯାଇଥିଲୁ ମନେ ପଡୁନି? କୋଉଟା? ସେଇଥର ମତେ ଟେକିଆକୁ 6 ଜଣ ଗଲେ। ଆଉ ତୁ ଯୋଉ ସେ କଥା କହୁନ, କୋଉଟା ଯୋଉମାନେ ବନ୍ଧରେ ଗାଧଉଥିଲେ, ତୁ ଯୋଉ ରୁଚିକି ଦେଖୁଥିଲୁ, ତୁ ସେଦିନ ତ ଆମ ସାଙ୍ଗରେ ନଥିଲୁ। ତୁ ତ ନଥିଲୁ। ମୁଁ ନଥିଲେ କଣ ହେଲା? ସେଦିନ ତା ଲୋକଙ୍କୁ ତୁ ଡକେଇଥିଲୁ। ମୁଁ ଡକେଇ ନଥିଲି, ଯୋଉ ମାଇକେଲେ ପଲ ତତେ ଯୋଉ ଗୋଇଠେ ପକେଇଛନ୍ତି ଏବେ ବି ଯାଇ ସେ ଦାଗ ଅଛି ବେ ଅଣ୍ଟାରେ, ମୁଁ ଦେଖିଛି। ଶୁଣୁ ସନିଆ, ଯେତେ କଥା କହନା, କ'ଣ କହିବା ପାଇଁ ଚାହୁଁଛୁ ମୋତେ ଟିକେ କହିଲୁ? ମୋ କହିବା କଥା ହେଲା ଏଇଆ, ମୁଁ ଗୋଟେ ଝିଅକୁ ଭଲ ପାଇଲି, ତାକୁ ନେଇ ଘର ଛାଡ଼ି ପଳେଇଲି, ତାପରେ ଆମେ ଆମ ଭୁଲ ବୁଝିପାରିଲୁ, ତା ବାପା ଆସି ତା ଝିଅକୁ ନେଇ ପଳେଇଲେ, ବୁଝିପାରିଲୁ ତ? ତ ସେଠୁ କ'ଣ ହେଲା? ସେଇଠୁ ତ ଅସୁବିଧା ଆରମ୍ଭ। ତା ବାପା ଗୋଟେ ବିରାଟ ଗୋଟେ ବିଶ୍ୱାସଘାତକତା କାମ କରେ। ବିଶ୍ୱାସଘାତକ କାମ କରିଥିଲା? କ'ଣ ବିଶ୍ୱାସଘାତକ କାମ କଲା? ଆରେ ତମେ ତ ତମ ଝିଅକୁ ନେଇଗଲ, ହଁ ନା ନାଇଁ? ତାପରେ ଯଦି ତମେ ଖୁବ ବିବେକରେ ଯାଇ ପୋଲିସରେ ମୋ ନାଁରେ କହିଲ, ପୋଲିସ ମୋ ପଛରେ ଗୋଡ଼େଇଛି, ମୋ ଅବସ୍ଥା ବାହାର ବାଜିଲାଣି। ଆଜ୍ଞା ଶ୍ୱଶୁର ପୁଅ ସରିନି, ସବୁ ସରୁ, ଏତେ ବ୍ୟସ୍ତ ହଁ ନା ବାବା? ବାବୁଲା ରହ, ପୋଲିସ ମୋ ପଛରେ ଗୋଡ଼ିଲା ନା ନାଇଁ, ହଁ ନା ନାଇଁ ଖାଲି? ଆଚ୍ଛା, ଏବେ ଟପିକ ଉପରକୁ ଯିବା। ମମିତା କେସ୍ରେ ତା ବାପା ତ ବାଡ଼େଇ ପିଟି ହେଇ ନା କହିଛି ନା ନାଇଁ? ନା କହିଲା ନା ନାଇଁ? ହଁ କହିଲା। ପୋଲିସ କ'ଣଟା ଉଖାଡ଼ିଲା, ତାକୁ କାଇଁ ଘଣ୍ଟ ଘୋଡ଼େଇ ରଖିଲା? ସ୍ୱଚ୍ଛ ଦଳ କୁହ, No.1 ଟୋକା ଏବେ କହ, ପାର୍ଟି କରିବୁ ନା? ସକରେ ପାଗଳା ହେଇଗଲା, କ'ଣ ପାଇଁ ବୁଝିପାରୁନି ନା? ନା, ତୁ ହେଲୁ ଜନତା, କ୍ୟାପ୍ଟେନ ଆମର ହେଲେ ଶାସକ ଦଳର ନେତା। ତୋ କଥା ସବୁ ଠିକ, ହେଲେ ଲୋକ ବି ବୁଝିଗଲେନି ରେ, ବହୁତ ବଢ଼ିଆ ସେ ବୁଝିଗଲେ। କ'ଣ ବୁଝିଗଲେ ମୋତେ କହିବୁ? ହାତୀ ଗଳୁଥିବ ହେଲେ ପିମ୍ପୁଡ଼ି ପାଇଁ ପଡ଼ିଲା ତାଲା। ଆଉ ଏକଥା
आमो बाबूला बुझिले हेला